ଗୋଟେ ହୀନ ରାଜନୀତି କରୁଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ଆମ ମାଆ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତରେ ନେଉଥିଲେ, କ'ଣ ଦୁବାଇ ଗସ୍ତ ନେଲେ ଖାଲି ଭୋଟ ଗୁଡ଼ା ଦେଇଦେବେ ନହେଲେ ଦେବେନି? ମାଆ ମାନଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିକି ରହିଛନ୍ତି। ଯଦି ଯାହା ବି ସେମାନେ ବିଫଳତା ସୃଷ୍ଟି କରନ୍ତି ତଥାପି ଏଥିରେ ମାଆ ମାନେ କେବେ ବିଭ୍ରାନ୍ତ ହେବେନି, କାରଣ ତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି ଆଉ ଆମେ ଶଙ୍ଖରେ ହିଁ ଭୋଟ ଦେବୁ ପ୍ରତ୍ୟେକ ମାଆ ମାନେ। ଆଜି ମଧୁପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ମିଶ୍ରଣ ପର୍ବ ଥିଲା। ଆମ ମଧୁପୁର ପଞ୍ଚାୟତରେ ଆଜି ସୌଭାଗ୍ୟ ଯେ ଆମ ସହିତ ଆମର ଲୋକସଭା ସାଂସଦ ଡକ୍ଟର ସନ୍ତୃପ୍ତ ମିଶ୍ର ଆମ ଗହଣରେ ଉପସ୍ଥିତ ଥିଲେ। ଆମର ବାଙ୍କି ବାରଙ୍ଗର ବିଧାୟକ ପୂର୍ବତନ ବିଧାୟକ ଆମର ପ୍ରଭାତ କୁମାର ତ୍ରିପାଠୀ ଆମ ସହିତ ମଧ୍ୟ ଥିଲେ ଏବଂ ବହୁତ ଅତ୍ୟାଧିକ ଗଣମାଧ୍ୟମର ଲୋକ ମଧ୍ୟ ଥିଲେ ଏବଂ ଆମର ପଦପଦବୀରେ ଯେତେକ ଥିଲେ ଆମର ସରପଞ୍ଚ ଏବଂ ସମିତି ସମସ୍ତେ ଥିଲେ। ଅତ୍ୟଧିକ ଖୁସି ଲାଗୁଛି ଯେ ଆଜି ମିଶ୍ରଣ ପର୍ବରେ ବହୁତ ଲୋକ ଏବଂ ବହୁତ ପିଲାମାନେ ଆସି ଆମ ସହିତ ମିଶିଛନ୍ତି, ସେଥିପାଇଁ ଅତ୍ୟଧିକ ଖୁସି ଲାଗୁଛି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଲୋକାଭିମୁଖ କାର୍ଯ୍ୟ କରିଛନ୍ତି ସେଥିରେ ଖୁସି ହୋଇ ଆଜି ଆମ ସହିତ ସିଏ ବିଜେପିରୁ ଆସି ବିଜେଡ଼ିରେ ମିଶିଛନ୍ତି। କାରଣ ଆମର ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଆମର ବହୁତ ଭଲ ବିଧାୟକ, କାରଣ ସେ ଯାହା କହନ୍ତି ତା କରନ୍ତି। ପ୍ରତ୍ୟେକ ପଞ୍ଚାୟତରେ ସବୁ ପଞ୍ଚାୟତରେ 8 ଗୋଟି ପଞ୍ଚାୟତରେ ଆମର ପ୍ରତ୍ୟେକ କାର୍ଯ୍ୟ ସେ ନିର୍ବାହ କରିଛନ୍ତି, ଯାହା କହିଛନ୍ତି ଲୋକଙ୍କୁ ତା କରିକି ଦେଖାଇଛନ୍ତି। ଏବଂ ପ୍ରଭାତ ଭାଇ ମଧ୍ୟ ଅହରହ ପରିଶ୍ରମ କରିଛନ୍ତି, ସବୁବେଳେ ସବୁବେଳେ ଯାହା ଯେତେବେଳେ ଯିଏ ଡାକିଲେ ସୁଖରେ ଦୁଃଖରେ ସେ ସମସ୍ତଙ୍କ ପାଖରେ ମଧ୍ୟ ଛିଡ଼ା ହୋଇଛନ୍ତି। ଡବଲ ଇଞ୍ଜିନ୍ କାମ କରେ ଆମ 8 ଗୋଟି ପଞ୍ଚାୟତରେ, ଡବଲ ଇଞ୍ଜିନ୍ କାମ କରେ ଏବଂ ଲୋକ ମଧ୍ୟ ଡବଲ ସଂଖ୍ୟାରେ ଭୋଟ ଦେବେ। ବିଜୟ ତ ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଆମର ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କର ବିଜୟ ଏବଂ ଆମର ଦେବୀରଞ୍ଜନ ତ୍ରିପାଠୀଙ୍କର ବିଜୟ, ଏଥିରେ ସନ୍ଦେହ ନାହିଁ। କାରଣ ସେ ଯାହା କହିଛନ୍ତି ତାହା କରିଛନ୍ତି। ଏବଂ ଆମର ଆଉ ଗୋଟେ ଛୋଟିଆ କଥା ଶୁଣନ୍ତୁ, ଆମର ମାଆମାନଙ୍କ ପାଇଁ ସେ କେତେ ସୁନ୍ଦର କାର୍ଡ଼ଟି ଯୋଜନା କରିଛନ୍ତି, 10 ଲକ୍ଷ ଟଙ୍କାର ସଞ୍ଜୀବନୀ ବୁଟି ଭଳିଆ ସେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି। ଆଉ ଗୋଟେ ହୀନ ରାଜନୀତି କରୁଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ଆମ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତରେ ନେଉଥିଲେ, କ'ଣ ଦୁବାଇ ଗସ୍ତ ନେଲେ ଖାଲି ଭୋଟ ଗୁଡ଼ା ଦେଇଦେବେ ନହେଲେ ଦେବେନି? ମାଆ ମାନଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିକି ରହିଛନ୍ତି। ଯଦି ଯାହା ବି ସେମାନେ ବିଫଳତା ସୃଷ୍ଟି କରନ୍ତି ତଥାପି ଏଥିରେ ମାଆ ମାନେ କେବେ ବିଭ୍ରାନ୍ତ ହେବେନି, କାରଣ ତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି ଆଉ ଆମେ ଶଙ୍ଖରେ ହିଁ ଭୋଟ ଦେବୁ ପ୍ରତ୍ୟେକ ମାଆ ମାନେ। କାରଣ ଆମ ମାଆ ମାନଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆମକୁ ସଶକ୍ତ କରିଛନ୍ତି, ଘର କୋଣରୁ କାଢି ଆଜି ମାନେ ଆମକୁ ବହୁତ ମାନେ ମିଶନ ଶକ୍ତିର ନାଁରେ ଆମକୁ କ୍ୟାଫେ ଖୋଲେଇ ଦେଇଛନ୍ତି, ଦୁବାଇ ଗସ୍ତରେ ନେଇଛନ୍ତି, ଆଠୁ ବଡ଼ କଥା ଆମର ନିଜର ପରିଚୟ ସୃଷ୍ଟି କରାଇଛନ୍ତି। ତାହା କ'ଣ ବଡ଼? ବହୁତ ଆମ ପାଇଁ ବଡ଼। ଆଉ ଦୁବାଇ ନଗଲେ ଆମକୁ ଆମର କମିଶନରକୁ କହିକି ବନ୍ଦ କରାଇଦେଲେ ତାହା କ'ଣ ଆମେ ଭୋଟ ଦେବୁନି? ନିଶ୍ଚୟ ଦେବୁ। ଷଷ୍ଠ ଥର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମର ମୁଖ୍ୟମନ୍ତ୍ରୀ ହେଇ ଆସିବେ, ଆମର ଦେବୀରଞ୍ଜନ ତ୍ରିପାଠୀ ପୁଣି ବିଧାୟକ ହେଇ ଆସିବେ, ଆମର ସନ୍ତୃପ୍ତ ମିଶ୍ର ପୁଣି ଏମ୍ପି ହେଇକି ଆସିବେ, ଡବଲ ସଂଖ୍ୟାରେ ସମସ୍ତେ ଭୋଟ ଦେବେ, ଏଇଟା ନିଶ୍ଚୟ ହେବ, ଏଇଟା ଶତାଧିକ ହେବ।